ଏଇଟା ଦିନଟି ଆରମ୍ଭ ହେଲା ଭାଣିଜୀଙ୍କ ସହିତ। ଭାଣିଜୀ ଆସୁଥିବାରୁ ହଜବେଣ୍ଡ ବାହାରୁ ବ୍ରେକଫାଷ୍ଟ ମଗାଇ ଦେଇଥିଲେ, ଦୋସା ସହିତ ଇଡଲି। ତାକୁ ମାଇଁ ଭାଣିଜୀ ମିଶିକିରି ଖାଇ ନେଇଥିଲୁ। ଭାଣିଜୀ ମୋର ଭେଜିଟେରିଆନ୍ ହେତୁ ଆଉ ତାଙ୍କୁ ଆଳୁ ଭଜା ବହୁତ ପସନ୍ଦ, ସେଥିପାଇଁ ମୁଁ ତାଙ୍କ ପାଇଁ ଲଞ୍ଚରେ ବନେଇ ନେଇଥିଲି ଆଳୁ ଭଜା। ସମସ୍ତଙ୍କର ଲଞ୍ଚ ସରିଲା ପରେ ଆମେ ଡିସାଇଡ୍ କଲୁ ଆଜି ଫିନିକ୍ସ ମଲ୍ ଯିବା, ସେଥିପାଇଁ ଆମେ ଫିନିକ୍ସ ମଲ୍ ବାହାରିଥିଲୁ। ତା ପୂର୍ବରୁ ବାହାରେ ଟିକେ ଗୁପଚୁପ୍ ଖାଇ ନେଇଥିଲୁ। ତାପରେ ଆମେ ଚାଲିଲୁ ଫିନିକ୍ସ ମଲ୍। ଫିନିକ୍ସ ମଲ୍ରେ ବହୁତ ସାରା ସପିଂ କରିବାର ଥିଲା, ବୁଲାବୁଲି ମଧ୍ୟ କରିବାର ଥିଲା। ଆଜି ପ୍ରଥମ ଥର ବେଙ୍ଗଲୋର ଆସିଥିଲେ, ସो ଆମେ ଡିସାଇଡ୍ କଲୁ ଆମ ଘର ପାଖ ଫିନିକ୍ସ ମଲ୍ ହେବ, ସେଥିପାଇଁ ଆମେ ଭାବିଲୁ ଆମେ ସମସ୍ତେ ଫିନିକ୍ସ ମଲ୍ ବାହାରିବା ଆଉ ସେଠି ବୁଲାବୁଲି ବି ହେଇଯିବ, କିଛି ବି କିଣାକିଣି ମଧ୍ୟ ହେଇଯିବ। ଫିନିକ୍ସ ମଲ୍ରେ ବହୁତ ସାରା ବ୍ରାଣ୍ଡ ଅଛି, ଆଉ ଆମେ ଫିନିକ୍ସ ମଲ୍ ଯେବେ ବି ଆସୁ ଆମର ଯେକୌଣସି କାମ ଥାଏ ତାକୁ ସାରି ଦେଉ, ନହେଲେ ମୁଭି ଦେଖିବାର ଥିଲେ ମୁଭି ଦେଖିକି ଚାଲିଯାଉ। କିନ୍ତୁ ଆମ ପାଖରେ ଆଜି ବହୁତ ସାରା ସମୟ ଥିଲା, ସେଥିପାଇଁ ଆମେ ଭାବିଲୁ ଆଜି ପ୍ରାୟ ବ୍ରାଣ୍ଡ ଏକ୍ସପ୍ଲୋର କରିନେବା। ସେଥିପାଇଁ ଆମେ ପ୍ରଥମେ ଚାଲିଲୁ ଲାଇଫଷ୍ଟାଇଲରେ ଡ୍ରେସ୍ କଲେକ୍ସନ୍ ଟିକେ ଭଲ ଥିଲା, ସେଥିପାଇଁ ଆମେ ଟିକେ ସମୟ ଅଧିକ ରହିଯାଇଥିଲୁ। ସେଠି ବହୁତ ସାରା ଡ୍ରେସ୍ କଲେକ୍ସନ୍ କରିଲୁ, ତା ସହିତ କିଣାକିଣି ମଧ୍ୟ କଲୁ, ଫଟୋ ଉଠେଇଥିଲୁ କିଛି, ତା ସହିତ ଅନ୍ୟାନ୍ୟ ବ୍ରାଣ୍ଡ ବି ଏକ୍ସପ୍ଲୋର କରିଥିଲୁ। ସେ ଭିତରେ ଆମକୁ ଟିକେ ଭୋକ ଲାଗିଯାଇଥିଲା, ସେଥିପାଇଁ ଅଷ୍ଟ୍ରେଲିଆନ୍ ଫୁଡ଼୍ ଗୋଟେ କୁକିଜ୍ ଥିଲା, ସେଠି କିଛି ବିସ୍କୁଟ୍ କିଣାକିଣି କରି ଖାଇକିରି ସପିଂ ସାରିକି ବାହାରକୁ ଆସିଯାଇଥିଲୁ। ଆସିଲା ବେଳେ ରାତି 9ଟା ବାଜି ଯାଇଥିଲା ଆଉ ଡିନର ଟାଇମ୍ ବି ହେଇଯାଇଥିଲା, ସୋ ଆମେ ଭାବିଲୁ ବାହାରେ ଡିନର କରିନେବା। ଡିନର କରିବା ପାଇଁ ଯେହେତୁ ଭେଜ୍ ଫୁଡ଼୍ ଖାଇବାର ଥିଲା, ଆମେ ଭେଜ୍ ରେଷ୍ଟୁରାଣ୍ଟ ହିଁ ଚାଲି ଯାଇଥିଲୁ। ଭିତରକୁ ଗଲାବେଳେ ଆମେ ଖାଲି ହାତରେ ଯାଇଥିଲୁ, ଆଉ ବାହାରକୁ ଆସିଲା ବେଳେ କେତେ ସାରା ବେଗ୍ ନେଇକି ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଆଉ ଯେହେତୁ ଆମର ଡିନର କରିବାର ଟାଇମ୍ ଆସିଯାଇଥିଲା, ସୋ ଆମେ ଯାହା ସବୁ ଖାଇବାର ଥିଲା ତାକୁ ମଗେଇ ନେଇଥିଲୁ। ମୋର ଥିଲା ଭେଜ୍ ହାଣ୍ଡି ବିରିୟାନୀ ସହିତ, ହଜବେଣ୍ଡଙ୍କର ରୁଟି, ତା ସହିତ ଭାଣିଜୀଙ୍କର ଥିଲା ପାଓଭାଜି। ସେସବୁ ଖାଇକିରି ଆମେ କ୍ୟାବ୍ ବୁକ୍ କରିନେଇଥିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଥ୍ୟାଙ୍କସ୍ ଫର୍ ୱାଚିଂ। ଲଟ୍ସ ଅଫ୍ ଲଭ୍।